ଯେଉଁମାନେ ନବରାତ୍ରି ପୂଜା କରୁଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଓ ଏହି ନବରାତ୍ରି ପୂଜାର କିପରି କଳସ ସ୍ଥାପନା କରିବେ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟି। ମାଆଙ୍କୁ ସମର୍ପଣ କରି ନବରାତ୍ରି କରିବା ପୂର୍ବରୁ ପ୍ରଥମେ କଳସ ସ୍ଥାପନା କରିବା ଆବଶ୍ୟକ। ମହାଳୟ ଅମାବାସ୍ୟା ପରଦିନଠାରୁ ନବରାତ୍ରି ଆରମ୍ଭ ହୁଏ। ପ୍ରଥମେ ମାଆଙ୍କର ଫଟୋ ବା ମୂର୍ତ୍ତି ନେବା। ସେଇ ଫଟୋ ବା ମୂର୍ତ୍ତିକୁ ହଳଦୀ ପାଣିରେ ଗାଧୋଇ ଦେବା। ମାଆଙ୍କ ଆସ୍ତନ ପକାଇବା। ଆସ୍ତନ ଉପରେ ଗୋଟେ ନାଲି କପଡ଼ା ଦେବା ଓ ମାଆଙ୍କର ଫଟୋ ବା ମୂର୍ତ୍ତିକୁ ଲାଲ କପଡ଼ାରେ ପିନ୍ଧାଇ ଦେବା। ଆସ୍ତନକୁ ଶୁଦ୍ଧ କରିବା ପାଇଁ ଗଙ୍ଗାଜଳ ସିଞ୍ଚନ କରିବା ଏବଂ ମାଆଙ୍କୁ ଆବାହନ କରିବା ଯେ ମା, ମୋ ଆସ୍ତନରେ ଖୁସିରେ ବିରାଜମାନ କରନ୍ତୁ। ତାପରେ କଳସ ସ୍ଥାପନା କରିବା। ଶୁଭ ମୁହୂର୍ତ୍ତ ଦେଖି କଳସ ସ୍ଥାପନା କରିବା ଆବଶ୍ୟକ। ହଳଦୀ ନେବା। ହଳଦୀରେ ଅଷ୍ଟଦଳ କମଳର ଚିତ୍ର ଆଙ୍କିଦେବା। ମହାଳୟ ଅମାବାସ୍ୟା ପରଦିନରୁ ନବରାତ୍ରି ଆରମ୍ଭ ହୋଇଥାଏ। 9 ଦିନ ଧରି ନବରାତ୍ରି ପୂଜା କରାଯାଏ। ଯାହା ପାଖରେ ଯେଉଁ କଳସ ଅଛି, ଧର ଯାହା ପାଖେ ତମ୍ବା ଢାଳ କି ପିତ୍ତଳ ଢାଳ କି ମାଟି କଳସ, କାରଣ ମାଆଙ୍କର ମାଟି କଳସ ଙ୍କର ଭାରି ପ୍ରିୟ, ତେଣୁ ମାଟିରେ ମଧ୍ୟ କଳସ ସ୍ଥାପନ କରିପାରିବେ। ପ୍ରଥମେ ଗୋଟିଏ ପାତ୍ର ନେବେ। ପାତ୍ରରେ ମାଟି, ପ୍ରଥମେ ଶୁଦ୍ଧ ମାଟି ଦେବେ, ତା ଉପରେ ଶୁଦ୍ଧ ବାଲି, ତା ଉପରେ ଯଅ ଶସ୍ୟ ବା ଧାନ, ଗହମ, ଯେକୌଣସି ଶସ୍ୟ ଦେବେ। ତା ଉପରେ କିଛି ଫୁଲ ରଖିଦେବେ। ଯେଉଁଠି ଆମେ ହଳଦୀରେ ଅଷ୍ଟଦଳ କମଳ ଆଙ୍କିଥିବା, ତା ଉପରେ ଏହି ପାତ୍ରଟି ରଖିଦେବା। ତାପରେ ଆମେ ଯେଉଁ ମାଟି କଳସୀ ନେଇଥିବା ବା ଯେକୌଣସି କଳସୀ ନେଇଥିବା, ସେଥିରେ ସିନ୍ଦୁର ଲଗାଇଦେବା। ଗୋଟେ ପଟେ ସିନ୍ଦୁରରେ ତ୍ରିଶୂଳ ବନେଇବା, ଆଉ ଗୋଟେ ପଟେ ସ୍ୱସ୍ତିକ ଚିହ୍ନ ବନେଇବା। କଳସୀରେ ରକ୍ଷା ସୂତ୍ର ନିଶ୍ଚିନ୍ତ ବାନ୍ଧିବାକୁ ଭୁଲିବେ ନାହିଁ। ସେଇ କଳସୀରେ ଆମ୍ବ ଡାଳ ଦେବା ଓ ଚନ୍ଦନ ସିନ୍ଦୁର ଲଗାଇଦେବେ। ଉପରେ ଗୋଟିଏ ନଡ଼ିଆ ରଖିବା। ନଡ଼ିଆରେ ପାଣି ଥିବ ଓ ନଡ଼ିଆଟିକୁ ନାଲି ସାଲୁ କନାରେ ବନ୍ଧା ହେଇଥିବ ଓ ସେଥିରେ ମଧ୍ୟ ରକ୍ଷାସୂତ୍ର ବାନ୍ଧିବା ପାଇଁ ଭୁଲିବା ନାହିଁ। ଏଇ ଯେଉଁ କଳସୀଟି ରଖିଥିବା, ସେଇ କଳସୀରେ କ'ଣ କରିବା ନା ତିନୋଟି ଗୁଆ ଓ ପଇସା ତିନୋଟି କଳସରେ ଦେବା। ତିନୋଟି ଖଣ୍ଡ ହଳଦୀ ମଧ୍ୟ ଦେବା। କଳସ ଉପରେ ଗୋଟିଏ ଥାଳିଆ ରଖିବା। ସେ ଥାଳିଆ ଉପରେ କିଛି ଗଙ୍ଗା ଜଳ ଦେବା। ସେଇ ଗଙ୍ଗା ଜଳ ଉପରେ ଏଇ ନାଲି କପଡ଼ାରେ ବନ୍ଧା ହେଇଥିବା ନଡ଼ିଆଟି ରଖିଦେବା। କଳସଟି ଉତ୍ତର ପୂର୍ବ ଦିଗରେ ରଖିବେ। ଅଖଣ୍ଡ ଦୀପ ବସାଇବେ ଆଉ ଫୁଲ, ଚନ୍ଦନ, ସିନ୍ଦୁର ଲଗାଇ ଦେବେ। ଅପରାଜିତା ଫୁଲର ମହାତ୍ମା ନବରାତ୍ରି ପୂଜାରେ ଅଧିକ ଥାଏ, ତେଣୁ ଅପରାଜିତା ଫୁଲ ନିଶ୍ଚିନ୍ତ ଦେବେ। ଆପଣଙ୍କ ମୁହଁଟି ପୂର୍ବ ଦିଗକୁ ଧାଇ ପୂଜା କରିବେ। ପଞ୍ଚାମୃତ ତିଆରି କରି ସବୁଆଡ଼େ ସିଞ୍ଚନ କରିବେ। ଅଗରୁ ଛିଞ୍ଚି ଦେବେ, କାରଣ ମାଆଙ୍କର ସୁଗନ୍ଧ ପ୍ରିୟ। ଭକ୍ତିରେ ସହକାରେ ମାଆଙ୍କ ନାମକୁ ସ୍ମରଣ କରୁଥିବେ। ଧୂପ, ଦୀପ, ଭୋଗ ଲଗାଇବେ। ସବୁଦିନ ଅଲଗା ଅଲଗା ଭୋଗ ଲଗାଇବେ। 9 ଦିନ ଯାକ ଅଖଣ୍ଡ ଦୀପ ଜାଳିବାକୁ ଭୁଲିବେ ନାହିଁ। ସେ ଶେଷରେ କର୍ପୂର ଆଳତି ଜାଳିବେ ଓ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଓ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ କରି गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि।